ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ସାଧାରଣ ଜ୍ଞାନର ମଜାଦାର ଅଧ୍ୟାୟ ନେଇ ଆସିଛୁ। ଆମ ପ୍ରଶ୍ନଗୁଡ଼ିକ ସହଜ ଏବଂ ଶିକ୍ଷାମୂଳକ। ତେବେ ଆସନ୍ତୁ ଆରମ୍ଭ କରିବା। ଭାରତରେ ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଅପସନ୍ ଏ, 26 ଜାନୁଆରୀ, ଅପସନ୍ ବି, 15 ଅଗଷ୍ଟ, ଅପସନ୍ ସି, 2 ଅକ୍ଟୋବର, ଅପସନ୍ ଡି, 14 ନଭେମ୍ବର। ଏହାର ସଠିକ୍ ଉତ୍ତର ହେଉଛି 26 ଜାନୁଆରୀ। ଭାରତରେ ପ୍ରଥମ ଗଣତନ୍ତ୍ର ଦିବସ କେବେ ପାଳନ କରାଯାଇଥିଲା? ଅପସନ୍ ଏ, 1950, ଅପସନ୍ ବି, 1947, ଅପସନ୍ ସି, 1949, ଅପସନ୍ ଡି, 1960। ଏହାର ସଠିକ୍ ଉତ୍ତର ହେଉଛି 1950। ଗଣତନ୍ତ୍ର ଦିବସର ଅନ୍ୟ ନାମ କ'ଣ? ଅପସନ୍ ଏ, ସ୍ୱାଧୀନତା ଦିବସ, ଅପସନ୍ ବି, ସମ୍ବିଧାନ ଲାଗୁ ଦିବସ, ଅପସନ୍ ସି, ସୈନିକ ଦିବସ, ଅପସନ୍ ଡି, ତିରଙ୍ଗା ଦିବସ। ଏହାର ସଠିକ୍ ଉତ୍ତର ହେଉଛି ସମ୍ବିଧାନ ଲାଗୁ ଦିବସ। ଗଣତନ୍ତ୍ର ଦିବସର ପ୍ରଧାନ ଆକର୍ଷଣ କାହାକୁ କୁହାଯାଏ? ଅପସନ୍ ଏ, ରାଷ୍ଟ୍ରପତିଙ୍କ ଉଦ୍ବୋଧନ, ଅପସନ୍ ବି, ସ୍ୱାଧୀନତା ଦିବସର ଯାତ୍ରା, ଅପସନ୍ ସି, ଦିଲ୍ଲୀରେ ପାରେଡ୍, ଅପସନ୍ ଡି, ତିରଙ୍ଗା ହରାଇବା। ଏହାର ସଠିକ୍ ଉତ୍ତର ହେଉଛି ଦିଲ୍ଲୀରେ ପାରେଡ୍। ସମ୍ବିଧାନରେ ମୋଟ କେତୋଟି ଅନୁଚ୍ଛେଦ ଥିଲା? ଅପସନ୍ ଏ, 395, ଅପସନ୍ ବି, 448, ଅପସନ୍ ସି, 465, ଅପସନ୍ ଡି, 450। ଏହାର ସଠିକ୍ ଉତ୍ତର ହେଉଛି 395। ସମ୍ବିଧାନର ମୁଖ୍ୟ ଲେଖକ କିଏ? Option A, Jawaharlal Nehru, option B, Bhimrao Ambedkar, option C, Sardar Patel, option D, Rajendra Prasad. ଏହାର ସଠିକ୍ ଉତ୍ତର ହେଉଛି ଭୀମରାଓ ଆମ୍ବେଦକର। ଗଣତନ୍ତ୍ର ଦିବସରେ କେଉଁ ବିଦେଶୀ ଅତିଥି ମୁଖ୍ୟ ଅତିଥି ଭାବରେ ଆମନ୍ତ୍ରଣ କରାଯାଏ? ଅପସନ୍ ଏ, ଏକ ସମ୍ମାନିତ ବିଦେଶୀ ରାଷ୍ଟ୍ରପତି, ଅପସନ୍ ବି, ଏକ ସମ୍ମାନିତ ଭାରତୀୟ, ଅପସନ୍ ସି, ଏକ ସମ୍ମାନିତ ସେନା ଅଧିକାରୀ, ଅପସନ୍ ଡି, ଏକ ସମ୍ମାନିତ ଶିକ୍ଷକ। ଉତ୍ତର ଅପସନ୍ ଏ, ଏକ ସମ୍ମାନିତ ବିଦେଶୀ ରାଷ୍ଟ୍ରପତି। ସମ୍ବିଧାନ ଲେଖା କେତେ ବର୍ଷ ଧରି ହୋଇଥିଲା? ଏହାର ସଠିକ୍ ଉତ୍ତର 2 ବର୍ଷ 11 ମାସ 18 ଦିନ। ଭାରତର ପ୍ରଥମ ଜନାପତି କିଏ ଥିଲେ? Option A, Sardar Patel, option B, doctor Rajendra Prasad, option C, Jawaharlal Nehru, option D, Bhimrao Ambedkar. ଏହାର ସଠିକ୍ ଉତ୍ତର ଅପସନ୍ ବି, ଡାକ୍ତର ରାଜେନ୍ଦ୍ର ପ୍ରସାଦ। ଗଣତନ୍ତ୍ର ଦିବସର ପାରେଡରେ ନାୟକ ବନ୍ଧ କିଏ ହୁଅନ୍ତି? ଅପସନ୍ ଏ, ପ୍ରଧାନମନ୍ତ୍ରୀ, ଅପସନ୍ ବି, ରାଷ୍ଟ୍ରପତି, option C, Supreme Commander of the Army, option D, ସେନା ମୁଖ୍ୟ। ଏହାର ସଠିକ୍ ଉତ୍ତର ଅପସନ୍ ବି, ରାଷ୍ଟ୍ରପତି। ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।